सुभद्रा दर्पदलन रथ अखरे फाटा प्रसंग बदला जीव दर्प रथ रख काठ कटा प्रस्तुति आरंभ सेपटे दिन 12:00 बसुची वैषयिक कमिटी बैठक। ଆଜି ବି ତାତି ଗୁଳୁଗୁଳିରୁ ନାହିଁ ନିସ୍ତାର। ସକାଳ 8:30 ସୁଦ୍ଧା ରାଜଧାନୀର ତାପମାତ୍ରା 35.6 ଡିଗ୍ରୀ, ଆର୍ଦ୍ରତା 54% ରେକର୍ଡ। 35 ଡିଗ୍ରୀ ଉପରେ 4 ସହର। ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ପାଣିପାଗ ବିଭାଗର ସୂଚନା, ଆହୁରି 4 ଦିନ ଲାଗି ରହିବ ତାତି। ଶିମିଳିପାଳରେ ପୁଣି ଶିକାରୀ ଗୁଳିରେ ପ୍ରାଣ ହରାଇଲେ ଫରେଷ୍ଟର। ଉପର ବାରକାମଡ଼ା ରେଞ୍ଜରେ ପାଟ୍ରୋଲିଂ ବେଳେ ଗୁଳିମାଡ଼, ମୃତ ମାଟି ହାଁସ୍ତାକୁ ଦିଆଯିବ ଗାର୍ଡ ଅଫ୍ ଅନର। ଶିକାରୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ। କନ୍ଧମାଳ ଗସ୍ତରେ 5G ସଚିବ ଭିକେ ପାଣ୍ଡିଆନ ଦ୍ୱିତୀୟ ଦିନରେ ଫିରିଙ୍ଗିଆ, ଫୁଲବାଣୀ, ରତଙ୍ଗ ଅଞ୍ଚଳ ପରିଦର୍ଶନ। ସାଧାରଣ ଲୋକ ଏବଂ ମହିଳାଙ୍କ ସହ ଆଲୋଚନା, ବାଲିକୁଡ଼ାରେ ବି ରହିଛି କାର୍ଯ୍ୟକ୍ରମ। ପୁଣି ଶବ ଖୋଜିଲା ଶ୍ମଶାନ, ଶବ ପୋତାକୁ ନେଇ ଅଶାନ୍ତ ନବରଙ୍ଗପୁର ଉମରକୋଟ। ମୃତଦେହ ପୋତାକୁ ନେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ପ୍ରଶାସନ ଉଦ୍ୟମ। ବାୟୁସେନା ଏକାଡେମୀ ପରେଡ୍ରେ ରାଷ୍ଟ୍ରପତି ତେଲେଙ୍ଗାନା ଡୁବିକାଲରେ ଅନୁଷ୍ଠିତ ସ୍ନାତକ ପରେଡ୍ରେ ସମୀକ୍ଷା କଲେ ଦ୍ରୌପଦୀ ମୁର୍ମୁ। କହିଲେ ବାୟୁସେନାର ସମସ୍ତ ଭୂମିକାରେ ଏବେ ମହିଳା। ଗତ ଏପ୍ରିଲରେ ସୁଖୋଇ ଉଡ଼ାଣର ଅନୁଭୂତି ବଖାଣିଲେ ରାଷ୍ଟ୍ରପତି। ଆହୁରି ଘାତକ ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ବେଲାରୁଷ ସୀମାରେ ରୁଷିଆର ଆଣବିକ ଅସ୍ତ୍ରଶସ୍ତ୍ର, ଖବରକୁ ସ୍ୱଷ୍ଟ କଲେ ରାଷ୍ଟ୍ରପତି ଭ୍ଲାଦିମିର୍ ପୁତିନ। କିଭ୍ ଉପରେ ବଡ଼ ଆକ୍ରମଣ ପାଇଁ ଯୋଜନା, ବେଲାରୁଷ ରାଷ୍ଟ୍ରପତି କହିଲେ ପୁତିନ୍ଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ତେଜିଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଏବଂ ରିଲିଜ୍ର ପ୍ରଥମ ଦିନରୁ ବିବାଦ କ୍ଷୀରରେ ଫିଲ୍ମ ଆଦି ପୁରୁଷ। ଫିଲ୍ମ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କଲା ହିନ୍ଦୁ ସେନା। ଭଗବାନ ଶ୍ରୀରାମ ଏବଂ ଦେଶର ସଂସ୍କୃତିକୁ ପରିହାସ କରାଯାଇଥିବା ଅଭିଯୋଗ।